ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଆପଣଙ୍କ ପରିବାର ସହିତ ବହୁତ ଖୁସିରେ ଥିବେ। ଆଜି ଆପଣଙ୍କୁ ନିହାତି ସେୟାର କରିବାକୁ ଚାହୁଁଲି। ଆପଣ ନିଶ୍ଚୟ ଏ ଭିଡ଼ିଓଟିକୁ ଦେଖିବେ, କାହିଁକିନା ଆଜି ବହୁତ ପ୍ରବଳ ଆମ ଗାଁରେ ବର୍ଷା ହେଉଛି। ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ପବନ ବହୁଛି। ଆପଣଙ୍କ ସମସ୍ତଙ୍କୁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୟାଲ୍ ବୟ ପ୍ରଫୁଲ୍ଲ କୁମାରକୁ ଯଦି ନୂଆ ଆସୁଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିଦେବେ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ରହିବେ, ଦେଖି ରହିବେ, ସ୍କିପ୍ କରିବେନି। ଠିକ୍ ଅଛି। ଆମ ଗାଁରେ କେବେ ପାଣିର ବହୁତ ଘୋର ଅଭାବ ଦେଖାଯାଏ, କିନ୍ତୁ ଆଜି ବର୍ଷା ପାଣିରେ ଆମର ଗାଁ ସାରା ବିଲ ବାଡ଼ି ସବୁ ପରିପୂର୍ଣ୍ଣ ହୋଇଛି। ସେଇଟା ବି ଶୁଖିଲା ଝରଣା ଯେଉଁ ଆଜି ପୁରା ଝରଝର ହୋଇକିରି ବର୍ଷାର ପାଣିର କୁଳୁ କୁଳୁ ଶବ୍ଦରେ ବୋହି ଯାଉଛି, ସେ ଝରଣା କୂଳକୁ ମୁଁ ଯାଇକିରି ଜଷ୍ଟ ବର୍ତ୍ତମାନ ପହଞ୍ଚିଯିବି। ସେଠୁକୁ ଆପଣଙ୍କୁ ଦେଖେଇବି। ମାନେ ଝରଣା କୂଳ ବହୁତ ବର୍ଷା ପାଣିରେ ନଈଟା ବଢ଼ିକିରି ଆସୁଛି। ଆପଣ ନିହାତି ଦେଖେଇବେ, ଦେଖେଇବି, ଆପଣ ଦେଖିବେ ନିହାତି ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଠିକୁ ପହଞ୍ଚି ଯାଇଛି। ଆପଣଙ୍କୁ ଝରଣାକୁ ଦେଖାଉଛି, ବର୍ଷା ପାଣିରେ କେମିତି ପୁରା ପ୍ରବଳରୁ ପ୍ରବଳ ପାହାଡ଼ ଝରଣା ଗୁଡ଼ାକ ବୋହି ଯାଉଛି। ଆପଣ ଦେଖନ୍ତୁ। ବାପରେ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କି ବର୍ଷା ପାଣି କି ବହି ଯାଉଛି ଆମ ଗାଁରେ। ଏଇ ଝରଣା ଯେଉଁ ବହୁଛି, କିନ୍ତୁ ଗୋଟେ ସମୟ ଥିଲା କୌଣସି ପ୍ରକାର ପାଣି ନଥିଲା, ଖାଲି ଶୁଖିଲା ହେଇକିରି ଥିଲା। କିନ୍ତୁ ଆଜି ବର୍ଷା ଯୋଗୁଁ ପୁରା ବନ୍ୟା ପରି ଚାରିଆଡ଼େ ପାଣିଟି ବହି ଯାଉଛି। ନିହାତି ଦେଖନ୍ତୁ, ଆମ ଗାଁର ଏହା ହେଉଛି ବିଲ ଗୁଡ଼ିକ। ବିଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣି ବୁଡ଼େଇ ଦେଇଛି, କିନ୍ତୁ ଧାନ ଚାଷ ହୋଇନାହିଁ। କିନ୍ତୁ ଆଗକୁ ବହୁତ ବିଲରେ ଧାନ ଚାଷ ହୋଇଛି। ସେ ଧାନ ଧାନ ଗଛ ଗୁଡ଼ାକ ବହୁତ ନଷ୍ଟ ହୋଇଯାଏ, ହୋଇଗଲାଣି। ଦେଖ, ଚାରିପଟେ ଖାଲି ବର୍ଷା ସହିତ ଘଡ଼ଘଡ଼ିର ଶବ୍ଦ ଶୁଭୁଛି ଏଠି। ଆପଣଙ୍କ ଗାଁରେ ବର୍ଷା ହେଉଥିବ କି ନାହିଁ କିନ୍ତୁ ଜାଣେନି। ବର୍ଷା ହେଲେ ମଧ୍ୟ ଏତେ ପ୍ରବଳ ମାତ୍ରାରେ ବର୍ଷା ହେଉଛି କି ନାହିଁ, ଆପଣ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଚାରିପଟେ ଖାଲି ଯୁଆଡ଼େ ଅନେଇଲେ ବି ଖାଲି ପାଣିକୁ ପାଣି। ବହୁତ ଖୁସି ଲାଗୁଛି, କାହିଁକିନା ଏହି ଝରଣା କୂଳରେ ଗୋଟେ ଦିନ ସମୟରେ ପାଣିର ଆସିବାର ଉଦାହରଣ ନଥିଲା। ଆଜି ବର୍ଷା ପାଣିରେ ବହୁତ ଭାବରେ ଝରଣା ବି ବହି ଯାଉଛି। ସତେ ଯେପରି ଇଚ୍ଛା ଲାଗୁଛି ଏଇ ଝରଣା ପାଣିରେ ଗାଧୋଇବା ପାଇଁ, ଖେଳିବା ପାଇଁ। ଯେମିତି ପିଲାଦିନର ବେଳ କଥା ମନେ ପଡ଼ୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ନିଶ୍ଚୟ ଭାବରେ ଆପଣ ଦେଖିବେ, ମଜା ଲାଗିବ ଏବଂ ମନୋରଞ୍ଜନ କରିବେ ଭାବରେ ସମସ୍ତଙ୍କୁ। ସେଥିପାଇଁ ଲାଷ୍ଟରେ ଭିଡ଼ିଓଟିକୁ ଯଦି ନୂଆ ଆସିଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.